ମୋତେ ମୋ ବୋଉ ଡାକେ ପାଗଳା, ଏବଂ ବୁଢ଼ୀ ମା ମୋର ମୋ ଯେଉଁ ମା ସେ ମୋତେ ପ୍ରେମା ପ୍ରେମା ଡାକନ୍ତି। ଆପଣଙ୍କ ନାଁ ଯେଉଁ ପ୍ରେମାନନ୍ଦ, ଏଇଟା କିଏ ଆପଣଙ୍କ ପରିବାରରେ ଆପଣ ବାପା ରଖିଥିଲେ ନା ମା ରଖିଥିଲେ? ଦେଖନ୍ତୁ, ପ୍ରେମ ମାନେ ହିଁ ଭଲ ପାଇବା, ତେଣୁ ସେ ମୁଁ ତ ଯେତେବେଳେ ଜନ୍ମ ହୋଇଥିଲି ମୁଁ ଜାଣିନଥିଲି, କିନ୍ତୁ ବାପା ନିଶ୍ଚିତ ଭାବିଥିବେ। ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଯଦି ପ୍ରତିଟି ଓଡ଼ିଆ ଗୀତରେ କିଏ ପ୍ରେମ ଭରିଥାନ୍ତି ତାହେଲେ ସିଏ ହେଉଛନ୍ତି ପ୍ରେମାନନ୍ଦ। ଆଗକୁ ପାର୍ବଣ ଋତୁର ଦୁର୍ଗା ପୂଜା ଆସୁଛି, ଆଉ ଆମ ସହିତ ପ୍ରେମାନନ୍ଦ ସାର୍ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରିବା ଏହି ପାର୍ବଣ ଋତୁରେ କ'ଣ ନୂଆ ଅଛି। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାଷକୁ ସ୍ୱାଗତ। ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ତେଣୁକରି ବର୍ତ୍ତମାନ ଏଇଥରକ ଏବର୍ଷ ଦୁର୍ଗା ପୂଜା ପାଇଁ କ'ଣ ଆପଣଙ୍କର ସ୍ପେଶାଲ ରହୁଛି? ପ୍ରଥମତଃ ଓଡ଼ିଶା ଭାସ୍କରର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବଂ ଦୁର୍ଗା ପୂଜା ଉପଲକ୍ଷେ ଆଗକୁ ଯେଉଁ ଆସୁଛି ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ପ୍ରତିବର୍ଷ ଦୁର୍ଗା ପୂଜାରେ ମୋର ସିନେମା ରିଲିଜ୍ ହୁଏ, ନୂଆ ନୂଆ ସିନେମା ଆସେ। ଏ ପେଣ୍ଡେମିକ୍ ଟାଇମ୍ରେ କିଛି ହେଇପାରିନି, କିନ୍ତୁ ଖୁସିର କଥା ହେଉଛି ଏଇ ବର୍ଷ ମୋର ଆସୁଛି ବର୍ଷା ପ୍ରିୟଦର୍ଶିନୀଙ୍କର ସେଇଟା ବିଜୟୀ ଭବ, ସେ ସିନେମାଟି ଆମର ଦୁର୍ଗା ପୂଜାକୁ ରିଲିଜ୍ ହେବ। ଏବଂ ସ୍ୱରାଜ ଶିବାନୀର ଗୋଟେ ସିନେମା ଅଛି ଦିଲ୍ ମୋର ମାନେନା, ସେ ସିନେମା ଅଛି, ଆଉ ତୁ ମୋ କମଜୋରୀ ଅଛି, ଚାରି ପାଞ୍ଚଟା ସିନେମା ପାଇପ୍ଲାଇନ୍ରେ ଅଛି। ତେଣୁ ହଲ୍ର ସିଚୁଏସନ୍, ଲୋକଙ୍କର ସିଚୁଏସନ୍ ଦେଖିକରି ରିଲିଜ୍ ହେବାର ଅଛି। ଯାହେଲେ ବି ନିଶ୍ଚିତ ଓଡ଼ିଶା ଲୋକଙ୍କ ପାଇଁ ଦଶହରାରେ ମୋର ପ୍ରତିବର୍ଷ ରହେ ଭେଟି ଏ ବର୍ଷ ନିଶ୍ଚିତ ରହିବ। ମୁଁ ଆଶା କରୁଛି ଲୋକମାନେ ଯେଉଁ ହଲ୍ରୁ ଟିକେ ଡିଟାଚମେଣ୍ଟ ହୋଇଛନ୍ତି, ଏଣ୍ଟରଟେନମେଣ୍ଟରୁ ଡିଟାଚମେଣ୍ଟ ହୋଇଛନ୍ତି, ବର୍ତ୍ତମାନ ସମସ୍ତେ ଡିଜିଟାଲ ମାଧ୍ୟମରେ ଲୋକମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ମୁଁ ଆଶା କରୁଛି ଏ ଯେଉଁ ସିନେମା ରିଲିଜ୍ ହେବ ବିଜୟିନୀ ବିଜୟୀ ଭବ ବର୍ଷା ପ୍ରିୟଦର୍ଶିନୀଙ୍କର, ବିଜୟ କାଣ୍ଡୁ ତାଙ୍କର ପ୍ରଡ୍ୟୁସର, ଏବଂ ସେ ସିନେମା ନିଶ୍ଚିତ ଲୋକମାନେ ଆସିବେ ହଲ୍ରେ ଏନ୍ଜୟ କରିବେ। ଗୀତ ବହୁତ ଭଲ ହୋଇଛି, ମୁଁ ଚେଷ୍ଟା କରିଛି ଯେମିତି ପ୍ରତି ସିନେମାରେ ଭଲ କରିବା ପାଇଁ ଚେଷ୍ଟା କରେ, ଏଇ ସିନେମାରେ ମଧ୍ୟ କରିଛି। ମୁଁ ଆଶା କରୁଛି ନିଶ୍ଚିତ ଦଶହରାର ଏଇଟା ମୋ ପାଇଁ ଭଲ ଭେଟି ହେବ। ପ୍ରତି ଗୀତରେ ଆପଣଙ୍କର ପ୍ରେମ ନିହାତି ଭାବରେ ଭରି ହୋଇକି ରହିଥାଏ, ଯେମିତି ନା ପ୍ରେମାନନ୍ଦ ସେମିତି ଗୀତରେ ପ୍ରେମ ହିଁ ଭରିଥାଏ। ଏଇ ଗୀତରେ ପ୍ରେମ ଅଛି ନା ଦୁଃଖ ଅଛି ନା ଆଉ କେତେ କ'ଣ ଅଛି? ଦେଖନ୍ତୁ, ଖାଲି ଯେ ରୋମାଣ୍ଟିକ ଗୀତ କଲେ ପ୍ରେମ ଥାଏ ସେଥିରେ ନାହିଁ। ଏ ବିଜୟିନୀ ବିଜୟୀ ଭବ ଏମିତି ଗୋଟେ ସିନେମା ଗୋଟେ କାହାଣୀକୁ ନେଇକରି ଗତିଶୀଳ କରୁଛି, ଏବଂ ମୁଁ ଆଶା କରୁଛି ପ୍ରେମ ଗୀତ ନଥିଲେ ବି, ରୋମାଣ୍ଟିକ ଗୀତ ନଥିଲେ ବି ଯେଉଁ ଗୀତ ଅଛି ସେଥିରେ ବି ପ୍ରେମ ଅଛି। ଲୋକମାନଙ୍କୁ ଯେଉଁ ଭଲ ପାଇବା, ଲୋକମାନଙ୍କ ପ୍ରତି କେମିତି ସମାଜ ସେବା, ଇଏ ବି ଗୋଟେ ପ୍ରେମ। ଲୋକମାନଙ୍କୁ କେମିତି ବର୍ଷା ପ୍ରିୟଦର୍ଶିନୀ ଲୋକମାନଙ୍କ ସୁଖ ଦୁଃଖର ସାଥି ହୋଇପାରୁଛନ୍ତି, ପହଞ୍ଚି ପାରୁଛନ୍ତି, ସେଇଟା ଏଥିରେ ଅଛି। ତେଣୁ ରିଅଲ ରୋମାଣ୍ଟିକ ଗୀତ ନହେଲେ ବି ଲୋକମାନଙ୍କୁ ଭଲ ପାଇବା ସେ ଯେଉଁ ପ୍ରେମଟା ଅଛି, ଏବଂ ପ୍ରେମ ହିଁ ନିଶ୍ଚିତ ମିଳିବ। ପ୍ରେମା ଭାଇ, ଆଉ ଗୋଟେ କଥା ପଚାରିବି, ବର୍ତ୍ତମାନ କୋଭିଡ଼ ଯେଉଁଭଳି ଭାବରେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍, ଆମେ ବହୁତ ସାରା କଳାକାରଙ୍କୁ ହରାଇଛେ, ବହୁତ ସମୟ କଟିଯାଇଛେ, କିନ୍ତୁ ଆ ଭିତରେ ବି ତଥାପି ସମୟକୁ ଦେଖିକି ଆମେ ଅତିବାହିତ କରୁଛେ ଆଉ ସେଇ ହିସାବରେ କାମ ବି କରୁଛେ। ଆପଣ କେମିତି ଚଳୁ, ମାନେ ବର୍ତ୍ତମାନ ଏଇ ଯେଉଁ ପାଣ୍ଡେମିକ୍ ସମୟରେ ଆପଣ କ'ଣ କରୁଥିଲେ ଆଉ କେମିତି ସବୁ ମ୍ୟୁଜିକ୍କୁ ରଖୁଥିଲେ? ଦେଖନ୍ତୁ, ଏଇଟା ମହାପ୍ରଭୁଙ୍କ କୃପା ଓ କରୁଣାରୁ ପାଣ୍ଡେମିକ୍ ଟାଇମ୍ରେ ଆମର ବହୁତ ବଡ଼ ବଡ଼ କଳାକାର ଆମକୁ ଛାଡ଼ି ଚାଲିଯାଇଛନ୍ତି କରୋନା ସମୟରେ। ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ବୁଲୁ ଭାଇ ଅମରେନ୍ଦ୍ର ମହାନ୍ତି, ତପୁ ମିଶ୍ର, ଶାନ୍ତିରାଜ ଖୋସଲା, ଏମିତି ଅନେକ କଳାକାର ଆମର ଏ କରୋନାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଚାଲିଯାଇଛନ୍ତି ଆମକୁ ଆମଠାରୁ। କିନ୍ତୁ ମହାପ୍ରଭୁଙ୍କ କୃପାରୁ 2019 ଆରମ୍ଭ ହେଲା, ପୁଣି 20 ଏବଂ 21 ଚାଲିଛି, 21 ବି ଆସି ସରିବା ସରିବା ଆସି ହେଲେ ଅଧା ହୋଇଗଲାଣି। ତେଣୁ ମହାପ୍ରଭୁଙ୍କ କୃପାରୁ ମୁଁ ସେମିତିକି ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ଫିଲ୍ କରିନି, ମହାପ୍ରଭୁଙ୍କ କୃପାରୁ ସବୁ ଭଲ ଚାଲିଛି। ଏବଂ ଏହାରି ଟାଇମ୍ରେ ବି ମୁଁ କରିଥିଲି ଗୋଟାଏ ଗୀତ ପୁଣି ହସିବ ଓଡ଼ିଶା 2019, ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବାସ୍ ଆଉ କିଛି ଦିନ ସେ କରୋନାକୁ ନେଇ ପୁଣି ଗୋଟାଏ ଗୀତ କରିଥିଲି ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଆ, ଯେଉଁଥିରେ ଗଭର୍ଣ୍ଣର ସାହେବ ଏବଂ ଓଡ଼ିଶାର ସବୁ ସେଲିବ୍ରିଟି ସିଙ୍ଗର ବହୁତ ବଡ଼ ବଡ଼ ସେଲିବ୍ରିଟି ଥିଲେ, CM ସାହେବ ଥିଲେ, ଏବଂ ପୁରା ଘରେ ଘରେ ସେଇ ଗୀତଟି ଚର୍ଚ୍ଚାରେ ଥିଲା ଆଉ ସମସ୍ତେ ଗାୟକ ବହୁତ ସୁନ୍ଦର ଥିଲା ଗୀତଟି। ନିଶ୍ଚିତ ସେ ଗୀତ ପାଇଁ ମୋତେ ବହୁତ ଆଡ଼ୁ ମାନେ ବହୁତ, ସବୁଠାରୁ ବଡ଼ କଥା ହେଉଛି ଯେ ଭାରତ ଇତିହାସରେ ଗଭର୍ଣ୍ଣର ସାହେବ ଷ୍ଟୁଡ଼ିଓରେ ଯାଇ ଗୀତ ଗାଇବା, ଏଇଟା ହେଉଛି ଓଡ଼ିଶାର ପ୍ରଥମ ଘଟଣା, ଏବଂ ସେଇଟା ହେଉଛି ମୋର ସୌଭାଗ୍ୟ ଯେ ଗଭର୍ଣ୍ଣର ସାହେବ ଆସିକରି ସେ ଗୋଟେ ପାର୍ଟ ହୋଇପାରିଛନ୍ତି ଏବଂ ଷ୍ଟୁଡ଼ିଓରେ ଗୀତ ଗାଇଛନ୍ତି।
ଆକ୍ଟିଂ ମଧ୍ୟ କରିଛନ୍ତି। ସିଏମ୍ ସାର୍ଙ୍କର ଭଏସ୍ ଓଭର୍ ବି ଅଛି, ବାର୍ତ୍ତା ବି ଅଛି, ଏବଂ ଆମର ପଦ୍ମଶ୍ରୀ ଦିଲୀପ ତିର୍କୀ, ଦେବାଶିଷ ମହାନ୍ତି, ଦୂତି ଚାନ୍ଦ, ମାନେ ସମସ୍ତେ ଅଛନ୍ତି, ସବୁ ବଡ଼ ବଡ଼ କଳାକାର ମାନେ ସିଙ୍ଗର ମାନେ ଅଛନ୍ତି। ଏବଂ ସେ ଗୀତକୁ ନେଇକରି ମୋତେ ମହାପ୍ରଭୁଙ୍କ କୃପାରେ ଗୋଟେ ଅଲଗା ପରିଚୟ ମିଳିଛି, ଅଲଗା ରେସ୍ପେକ୍ଟ ମୋତେ ମିଳୁଛି, ଯେ ଓଡ଼ିଶାରେ ସମସ୍ତଙ୍କ ପାଖରୁ ଯେଉଁ ଫୋନ୍ ଆସୁଛି ଯେ ଏତେ ବଡ଼ ଗୀତ କରିପାରୁଛନ୍ତି, ସେଇଟା ମହାପ୍ରଭୁଙ୍କ କୃପା। ଏବଂ ଓଡ଼ିଶାବାସୀ ଯେଉଁମାନେ ଭଲ ପାଉଛନ୍ତି ମୋତେ, ସମସ୍ତଙ୍କୁ ଭଲ ପାଇବା ପାଇଁ ଏଇଟା ସମ୍ଭବ ହୋଇପାରିଛି। ଆଉ ଗୋଟେ କଥା ପ୍ରେମାନନ୍ଦ ଭାଇ ପଚାରିବି, କି ଆପଣଙ୍କ ନାଁ ଯେଉଁ ପ୍ରେମାନନ୍ଦ, ଏଇଟା କିଏ ଆପଣଙ୍କ ପରିବାରରେ ଆପଣ ବାପା ରଖିଥିଲେ ନା ମାଆ ରଖିଥିଲେ, ମାନେ ଏଇ ଯେଉଁ ନାଁଟି ଖାସ କରିକି ଏମିତି ବାଛିବାର ମାନେଟା କ'ଣ ଆଉ ନାଁର ମାନେଟା କ'ଣ? ଦେଖନ୍ତୁ, ପ୍ରେମ ମାନେ ହିଁ ଭଲ ପାଇବା, ତେଣୁ ସେ ମୁଁ ତ ଯେତେବେଳେ ଜନ୍ମ ହୋଇଥିଲି ମୁଁ ଜାଣିନଥିଲି, କିନ୍ତୁ ବାପା ନିଶ୍ଚିତ ଭାବିଥିବେ ବା ମୋ ନାଁଟା ପ୍ରେମାନନ୍ଦ ରହିବ ବୋଲି। ତେଣୁ ପ୍ରକୃତରେ ବାପା ମାଆ ଭାବନ୍ତି, କିନ୍ତୁ ଈଶ୍ୱର ସୃଷ୍ଟି କରିଥାନ୍ତି, ଉପରବାଲା ସୃଷ୍ଟି କରିଥାଏ, ଯେଉଁଟାକି କାହା ନାଁ କ'ଣ ହେବ, କେମିତି ହେବ, ସେ କ'ଣ କରିବ, ସେଇଟା ସବୁ ପ୍ରି ଡେଷ୍ଟିନ୍। ତେଣୁ ମହାପ୍ରଭୁଙ୍କ କୃପାରୁ ମୋ ନାଁଟା ଜଷ୍ଟିସ୍ ବୋଧେ ମିଳିଛି, କାହିଁକିନା ମୋତେ ବହୁତ ଲୋକ କହନ୍ତି ଯେ ଆପଣ ଯେମିତି ନାଁ ଯେମିତି, ଆପଣଙ୍କର କଥା ସେମିତି, ହସ ସେମିତି, ତେଣୁ ସମସ୍ତଙ୍କ ଭଲ ପାଇବାକୁ ନେଇକରି ପ୍ରେମାନନ୍ଦ ଗୋଟେ ପରିଚୟ ସୃଷ୍ଟି ପାଇଛି ଓଡ଼ିଶାରେ। ଓଡ଼ିଶାର ଲୋକମାନଙ୍କର, ପ୍ରତ୍ୟେକ ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ପାଇଁ ଏ ନାଁର ଜଷ୍ଟିସ୍ ମିଳିଛି। ଏବଂ ମୁଁ ଚେଷ୍ଟା କରିବି, ମୋତେ ଯେତେବେଳେ କହନ୍ତି ସମସ୍ତେ ଯେ ଆପଣଙ୍କର ହସ ସବୁବେଳେ ମାନେ ବେଷ୍ଟ ପାର୍ଟ, ମୁଁ କହିଲି ମୋ ପାଖରେ ହିଁ ସେଇ ସେତିକି ଅଛି, ମୋର ସମ୍ପତ୍ତି ହେଉଛି ମୋର ହସ। ଏବଂ ସମସ୍ତଙ୍କ ସହିତ ଭଲ କରି ରହିବା, ଭଲ ପାଇବା, ଭଲ ପାଇବାକୁ ବାଣ୍ଟିବା, ଏବଂ ଭଲ ପାଇବାକୁ ବାଣ୍ଟିବା ଦ୍ୱାରା ମୋ ଗୀତକୁ ଯେଉଁ ଭଲ ପାଇବା ମିଳୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଯେତେବେଳେ ଆପଣ ଛୋଟ ଥିଲେ, ସେତେବେଳେ ଆପଣଙ୍କ ବୁଢ଼ୀମା ଆପଣଙ୍କୁ ଗେଲାରେ କ'ଣ ଡାକନ୍ତି? ମୋତେ ମୋ ବୋଉ ଡାକେ ପାଗଳା, ଏବଂ ବୁଢ଼ୀମା ମୋ ଯେଉଁ ମା, ସେ ମୋତେ ପ୍ରେମା ପ୍ରେମା ଡାକନ୍ତି। ଏବଂ ମାନେ ସାଙ୍ଗସାଥିମାନେ ସମସ୍ତେ ମାନେ ଆଜ୍ ୟୁଜୁଆଲ୍ ପ୍ରେମାନନ୍ଦ, ପ୍ରେମା, ବେଳେବେଳେ ପ୍ରେମଜୀ, ଏମିତି ବି ସବୁ ଯିଏ ଯେମିତି ଡାକନ୍ତି। ତେଣୁ ମୋର ସେ ଯେଉଁ ପ୍ରେମ ନାଁଟା, ଯେଉଁ ଭଲ ପାଇବା, ମୁଁ ଭାବୁଛି ସେ ପ୍ରତ୍ୟେକ ନାଁର ବି କିଛି ଗୋଟାଏ ମହତ୍ତ୍ୱ ଥାଏ। ତେଣୁ ସେ ଯେଉଁ ପ୍ରେମ ନାଁଟା ବା ପ୍ରେମାନନ୍ଦ ନାଁଟା ଯେଉଁ ମୋ ବାପା ବୋଉ ଦେଇଛନ୍ତି, ଆଉ ସେ ନାଁର ସାର୍ଥକତା ମୁଁ ଆଜି ସମସ୍ତଙ୍କ ପାଖରୁ ପାଇପାରୁଛି। ବହୁତ ବହୁତ ଧନ୍ୟବାଦ ଭାଇ ଆପଣ ଆମକୁ ଏତେ ସମୟ ଦେଇଥିବାରୁ। ତ ଯେଉଁଭଳି ଭାବରେ ଯେଉଁ ପ୍ରେମାନନ୍ଦ ଭାଇଙ୍କ ସହିତ ଆପଣ କଥା ହେଉଥିଲୁ, ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯିଏ ପ୍ରତିଟି ଗୀତରେ ପ୍ରେମ ଭରିଦିଅନ୍ତି, ସିଏ ହେଉଛନ୍ତି ଆଉ କେହି ନୁହଁ, ମ୍ୟୁଜିକ୍ ନିର୍ଦ୍ଦେଶକ ପ୍ରେମାନନ୍ଦ। ତାଙ୍କର କିଛି ଜୀବନ କାହାଣୀ ବି କହୁଥିଲେ, ଆଉ ଆଗକୁ ଦଶହରା ପାଇଁ ଯେଉଁ ନୂଆ ଫିଲ୍ମ ଆସୁଛି, ନୂଆ ନୂଆ ଗୀତ ଆସୁଛି, ସେଇଟାକୁ ମଧ୍ୟ ଖୁବ୍ ସୁନ୍ଦର ହୋଇଥିବ ନିଶ୍ଚିତ ଭାବରେ, କାରଣ ପ୍ରେମାନନ୍ଦ ସାର୍ ଯେଉଁଠି ଗୀତର ରୋମାଣ୍ଟିକ୍ ଆଉ ଗୀତର ମଧୁରତା ମଧ୍ୟ ସେଇଠି। ଆଗକୁ ଦଶହରା ପାଇଁ ଖାଲି ଅପେକ୍ଷା, କେବେ ଗୀତ ରିଲିଜ୍ ହେଉଛି ଆଉ ଏଇ ଆକୁ ଦର୍ଶକ କେତେ ଆକୃଷ୍ଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।